ଦୀର୍ଘ 9 ମାସର ପ୍ରତୀକ୍ଷାର ଅନ୍ତ ଘଟିଛି। 9 ମାସ ପରେ ଆଜି ବିଭିନ୍ନ ଉଚ୍ଚ ବିଦ୍ୟାଳୟର ବେଲ୍ ବାଜିଛି। ଛାତ୍ରଛାତ୍ରୀମାନେ 10ମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆଜି ବିଦ୍ୟାଳୟକୁ 9 ମାସ ପରେ ପ୍ରଥମ କରି ଆସିଛନ୍ତି। ଆମେ ଅଛୁ ଗୁଣପୁର ନିକଟସ୍ଥ ବିକ୍ରମପୁର ଉଚ୍ଚ ବିଦ୍ୟାଳୟରେ। ଏଠାରେ କିଭଳି ଆଜି କଟକଣା ମଧ୍ୟରେ 10ମ ଶ୍ରେଣୀ ଆରମ୍ଭ କରାଯାଉଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, କିଛି ଅଭିଭାବକ ଏବଂ ଛାତ୍ରଛାତ୍ରୀବୃନ୍ଦ। ସିଧାସଳଖ ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ଅର୍ଗସ୍ତ ସ୍ୱାଗତ କରୁଛି। ଧନ୍ୟବାଦ। 9 ମାସ ପରେ ଆଜି ପ୍ରଥମ କରି ବିଦ୍ୟାଳୟର ବେଲ୍ ବାଜିଛି, କ'ଣ କହିବେ, କେମିତି SOP ମାନିଛନ୍ତି, କ'ଣ SOP ରହିଛି, କିଭଳି ଭାବେ ସ୍କୁଲଟା କ'ଣ ପାଳନ କରୁଛନ୍ତି? ଆମର ଏହି 9 ମାସ ପରେ ଯେଉଁ ସ୍କୁଲ ଖୋଲିଛି, ଆମ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଗାମୀ 100 ଦିନ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ କଟକଣା ଅନୁସାରେ ଆମେ SOPର ସୁବିଧା ନେଇ ଆମେ ପିଲାମାନଙ୍କୁ ସଜାଗ କରିଛୁ, ଆଉ ଅଭିଭାବକମାନଙ୍କୁ ମଧ୍ୟ ସଜାଗ କରିଛୁ। ସାର୍, ଆଜି ପ୍ରଥମ ପିଲାମାନଙ୍କର ପ୍ରାର୍ଥନା ହେବ କି ନା ଆଉ କ'ଣ ବ୍ୟବସ୍ଥା ଅଛି କି? ନାହିଁ, ଆଜି ପ୍ରାର୍ଥନା ହେବାର ବ୍ୟବସ୍ଥା କିଛି ନାହିଁ। ସେମାନଙ୍କୁ ଗେଟ୍ ପାଖରେ ସାନିଟାଇଜ୍ କରାହେଲା। କରାହେଲା ପରେ ସିଧାସଳଖ ସେମାନେ କ୍ଲାସ୍ରେ ବସିବେ। ସେମାନଙ୍କ ପାଇଁ ଆମର 50 ପିଲା, ପ୍ରତି ରୁମ୍ରେ 25 ଲେଖାଏଁ 2ଟି ରୁମ୍ କରାହେଇଛି। ଆଉ ପରୀକ୍ଷା ଯେପରି ପରିଚାଳନା କରାଯାଏ ସେହିପରି ଭାବରେ ଆମେ ପ୍ରସ୍ତୁତ ହୋଇଛୁ। ନିଶ୍ଚିତ ଭାବରେ ପିଲାମାନଙ୍କ ଯେମିତି ସାମାଜିକ ଦୂରତା ମେଣ୍ଟେନ୍ କରିବେ ଏବଂ ପରୀକ୍ଷାରେ ଯେମିତି ପରୀକ୍ଷା ନିୟନ୍ତ୍ରଣ ଯେ ପ୍ରକାର ହେଉଥିଲା ସେଭଳିଆ କ୍ଲାସରୁମ୍ରେ ମେଣ୍ଟେନ୍ କରାଯାଇଛି। ପିଲାମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ କୁହାଯାଇଛି। ଗେଟ୍ ପାଖରୁ ହିଁ ସାନିଟାଇଜ୍ କରାଯାଉଛି ପ୍ରତ୍ୟେକ ପିଲାମାନଙ୍କୁ। ଆମ ସହିତ ଅଛନ୍ତି ଜଣେ ଅଭିଭାବକ, ତାଙ୍କର ପ୍ରତିକ୍ରିୟା ନେବା। ଆମେ ଆପଣଙ୍କୁ ଅର୍ଗସ୍କୁ ସ୍ୱାଗତ କରୁଛି। 9 ମାସ ପରେ ଆଜି ଆପଣ ପିଲାମାନଙ୍କୁ ପଠାଇଛନ୍ତି ସ୍କୁଲକୁ, ଯେମିତି ଉତ୍ସାହ ଅଛି, କେତେ ଭୟଭୀତ ଅଛନ୍ତି ନା ଉତ୍ସାହ ଅଛି? କ'ଣ କହିବେ, ପିଲାମାନଙ୍କୁ ପଠାଇକି ଆପଣ ଠିକ୍ କରୁଛନ୍ତି? ନିଶ୍ଚିତ ଭାବରେ ପିଲାମାନଙ୍କୁ ପଠାଇକି ଅଭିଭାବକମାନେ ଅଧିକ ଉତ୍ସାହିତ ଅଛନ୍ତି। ଆମ ସହିତ ଅଛନ୍ତି ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ, ସେମାନଙ୍କର ସହ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ଅର୍ଗସ୍ ସ୍ୱାଗତ କରୁଛି। ଆଜି 9 ମାସ ପରେ ଆପଣ ବିଦ୍ୟାଳୟକୁ ଆସିଛନ୍ତି, କେତେ ଖୁସି ଅଛନ୍ତି? ଆମ ସହିତ ଅଛନ୍ତି ଆଉ ଜଣେ ବିଦ୍ୟାଳୟର ଛାତ୍ରୀ, ତାଙ୍କର ପ୍ରତିକ୍ରିୟା ନେବା। 9 ମାସ ପରେ ଆଜି ବିଦ୍ୟାଳୟ ଖୋଲିଛି, କେତେ ଉତ୍ସାହିତ ନା ଭୟଭୀତ? ଉତ୍ସାହିତ, ମାନେ ଆଉ 4 ମାସ ପରେ ଆମର ଏକ୍ଜାମ୍ ହେବ। ମାସେ ଭିତରେ ଆମେ ସବୁ ପ୍ରିପେୟାର କରିବାର ଅଛି, ଆଉ ରିଭିଜନ୍ କରିବାର ଅଛି, ସବୁ କରିବାର ଅଛି। ଆଉ 4 ମାସ ପରେ ଆମର ବୋର୍ଡ଼ ଏକ୍ଜାମ୍ ହେବ। ତ ଆଉ ସ୍କୁଲ ଆସିଲା ବେଳେ ଆମେ ସାନିଟାଇଜ୍ ବ୍ୟବହାର କରୁଛୁ, ସାମାଜିକ ଦୂରତା ବ୍ୟବହାର କରୁଛୁ, ମାସ୍କ ପିନ୍ଧି ସ୍କୁଲ ଆସୁଛୁ। ନିଶ୍ଚିତ ଭାବରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ନିଶ୍ଚିତ ଭାବେ COVID-19 ପାଇଁ ଅଧିକ ସତର୍କତା ଅବଲମ୍ବନ କରିଛନ୍ତି। ବିଦ୍ୟାଳୟ ମଧ୍ୟରେ ସମସ୍ତ ପ୍ରକାର SOPକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଉତ୍ସାହିତ ଥିବାର ପରିଲକ୍ଷିତ ହେଉଛି। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ୍ ନ୍ୟୁଜ୍।